ନମସ୍କାର ମୁଁ ରଶ୍ମି ଆଜି ଆସନ୍ତୁ ଶୁଣିବା ପରଶୁରାମ ବେହେରାଙ୍କର ଆଉ ଏକ ନୂଆ ଗପ ଅଳସୁଆର ସ୍ୱର୍ଗ ଗୋଟିଏ ଜଙ୍ଗଲରେ ଚିତାବା ଗୋଟିଏ ଥିଲା ଯେ ଅଳସୁଆ ପଣରେ ତା'ପରି ଆଉ କେହି ନଥିଲେ ଖାଲି ସେତିକି ନୁହେଁ ନିଜ ମୁହଁରେ ନିଜର ପ୍ରଶଂସା ଗାଇ ବଡ଼ପଣ ଦେଖାଇବା ଥିଲା ତା'ର ଅଭ୍ୟାସ ନିଜେ କେଉଁଠିକି ଶିକାର କରିବାକୁ ଯାଏ ନାହିଁ ଖାଲି ଚେହେରା ଦେଖେଇ ବଣସାରା ଭୁଲୁଥାଏ ଭାଲୁ ଗଧିଆ ଏମିତିକି ବିଲୁଆଟେ ବି କେଉଁଠି ଦୌଡ଼ି ଧାଇଁ ଶିକାର କରୁଥିବାର ତା ଆଖିରେ ପଡ଼ିଗଲା ତ ଆଉ ରକ୍ଷା ନାହିଁ ଚିତା ତୁରନ୍ତ ଆସି ପହଞ୍ଚିଯାଏ ସେଇଠି ସେମାନଙ୍କୁ ଆଖି ଦେଖାଇ ତାଙ୍କ ଖାଦ୍ୟକୁ ମନଇଚ୍ଛା ଖାଇସାରି ଯାହା ଛାଡ଼ିଯାଏ ସେତିକି ଖାଆନ୍ତି ସେମାନେ ସବୁଦିନ ଏମିତି ଅନ୍ୟାୟ କଥା ଦେଖି ଦେଖି ଖୁବ୍ ଅତିଷ୍ଠ ହୋଇପଡ଼ିଥିଲେ ଗଧିଆ ଭାଲୁ କଟାସ ଆଉ ବିଲୁଆ ଦିନେ ଏମାନେ ଡକାଡ଼କି ହୋଇ ଆସିଲେ গোটি জাগারে বসি উপায় চিন্তা করবে কেমিতি এই সবাখিয়া চিৎ মুক্তি পাইবে। সমস্তে সাঙ্গ হয়ে চাল জঙ্গল মজিদে পিচু রাস্তাটিয়ে লি যাই থাকে শহরক ঠিক সেই রাস্তা পারিহেলা বেড়ে সেখানে রাস্তা কড়ে ট্রকটিয়ে থুয়া হয়েছি তার পছপট ডালাটা পাল ছপর হয়ে ঘর পরি দেখছে বাহ বডিয়া গুমফাটি এপরি হয়েছি এইটি বসি আমি আলোচনা করা ଏତିକି କହି ଗଧିଆ ଚଢ଼ିଗଲା ଟ୍ରକ୍ ଡାଲାକୁ ଗଧିଆ କଥାଟା ଅନ୍ୟମାନଙ୍କ ମନକୁ ପାଇଗଲା କି କ'ଣ ଗୋଟିଏ ଗୋଟିଏ ହୋଇ ସମସ୍ତେ ଯାଇ ଟ୍ରକ୍ ଡାଲାରେ ବସିପଡ଼ିଲେ ଏବେ କଥା ଆଲୋଚନା ହେଉ ତା ଉପରେ ଉପାୟ ସ୍ଥିର କରିବା ବିଲୁଆ ପ୍ରଥମେ ଏକଥା କହିଲା ଭାଲୁ କ'ଣ କହିବାକୁ ଯାଉଛି ତ ସେଠାରେ ଆସି ପହଞ୍ଚିଗଲା ଚିତାବାଘ ତାକୁ ଦେଖି ସମସ୍ତେ ଠିଆ ହୋଇପଡ଼ିଲେ ଭାଲୁ କ'ଣ ଭାବି କହିଉଠିଲା କୁଆଡ଼େ ଆସିଲ ଚିତା ଭାଇନା ଆଜି ତ ଆମେ କେଉଁଠିକୁ ଶିକାର କରିବାକୁ ଯାଉନୁ ଏଇମିତି ବୁଲୁଥିଲୁ ଦେଖିଲୁ ମଣିଷମାନେ ଏଇଟିକୁ ଆମକୁ ଦେଇ ଯାଇଛନ୍ତି ଯାହା ହେଉ ଆମକୁ ଆଉ ଗାତ ଭିତରେ ରହିବାକୁ ପଡ଼ିବନି ସମସ୍ତେ ମିଶି ଏଇଠି ରହିବୁ କଥାଟା ଶୁଣୁ ଶୁଣୁ ଚିତାବାଘ ଟ୍ରକ୍ ଡାଲାକୁ ଉଠିଯାଇ ତା ଭିତରକୁ ଭଲ ଭାବରେ ଶୁଙ୍ଘି ପକାଇ ପରୀକ୍ଷା କରିନେଲା ତାପରେ ଲାଞ୍ଜକୁ ଥରେ ତଳେ ପିଟି ଦେଇ କହିଲା ଆରେ ମୃଢ଼ମାନେ ଏଇ ଘରଟା ଏବେଠାରୁ ମୋର ମୁଁ ରହିବି ବୋଲି ମଣିଷମାନେ ଏହିଟାକୁ ପଠାଇଛନ୍ତି ତମେ ସବୁ ବାହାରିଯାଉ ଶୀଘ୍ର ଭାଗ ଏଠୁ କହୁ କହୁ ବିଲୁଆକୁ ତଣ୍ଟିଆ ମାରି ତଳେ ପକାଇଦେଲା ଏ କଥା ଦେଖି ଭାଲୁ ଗଧିଆ କଟାସ ଆଦି ଭୟରେ ଓହ୍ଲାଇ ଆସିଲେ ସେଠୁ ତାପରେ କିଏ କୁଆଡ଼େ ପଳାଇଗଲେ ଯେ ପତ୍ତା ମିଳିଲାନି କାହାର ସମସ୍ତେ ପଳାଇଯିବା ପରେ ବାଘ ନୂଆ ଘରଟି ପାଇ ଖୁବ୍ ଖୁସି ହେଉଥାଏ ମନେ ମନେ ସେଇ ଆନନ୍ଦରେ ସେ ଶୋଇପଡ଼ିଲା ସେଇଠି ନିଘଡ଼ ନିଦରେ ଟ୍ରକ୍ ଡ୍ରାଇଭରଟି ଗାଡ଼ି ରଖି ତା କ୍ୟାବିନ୍ରେ ଘୁମାଇ ପଡ଼ିଥିଲା ନିଦ ଭାଙ୍ଗିବା ପରେ ସେ ପୁଣି ଗାଡ଼ି ଚଳାଇ ଆଗକୁ ଚାଲିଲା ଗାଡ଼ି ଚାଲିବାରେ ବାଘର ନିଦ ଭାଙ୍ଗିଗଲା ହେଲେ ଗାଡ଼ିଟା ଏତେ ଜୋରରେ ଚାଲିଥାଏ ଯେ ସେ କ'ଣ କରିବ କିଛି ବୁଝିପାରୁନଥାଏ ଭାରି ଡର ଲାଗୁଥାଏ ତାକୁ ସବୁଠୁ ବେଶି ଭୟ ଲାଗୁଥାଏ ଜଙ୍ଗଲର ଗଛପତ୍ର ସବୁ ପଛକୁ ଦୌଡ଼ୁଥିବାର ଦେଖି ତା ପାଦ ତଳ ସହ ଘରଟା ବି ଥରୁଥାଏ ଗୋଟାପଣ ସେ ଏମିତି ଛାନିଆ ହୋଇପଡ଼ିଥାଏ ସାହିଁ ସାହିଁ ହୋଇ ପଛକୁ ଧାଇଁଥିବାର ରାସ୍ତାକୁ ସେ ଡେଇଁବାକୁ ସାହସ କରିପାରୁନଥାଏ ଏମିତି ଭାବରେ ଟ୍ରକ୍ ଆସି ପହଞ୍ଚିଗଲା କଟକ ସହରରେ ଗୋଟିଏ ସ୍ଥାନରେ ଡ୍ରାଇଭର ଗାଡ଼ି ରଖି ହୋଟେଲକୁ ଖାଇବାକୁ ଗଲା ଏବେ ଚିତାବାଘ ସାହସ କରି ଡେଇଁ ପଡ଼ିଲା ରାସ୍ତା ଉପରକୁ ଚାରିଆଡ଼କୁ ଚାହିଁ ଦେଖିଲା କେତେ ଘର ମଣିଷଙ୍କର ଜଙ୍ଗଲ ଯେମିତି କେଉଁଠି ଗୋଟିଏ ଗଛପତ୍ର ନାହିଁ ପାହାଡ଼ ଝରଣା ନାହିଁ କେମିତି ବଞ୍ଚୁଛନ୍ତି ଏମାନେ ଏମିତି ଭାବି ଭାବି ସେ ଚାଲିଥାଏ ରାସ୍ତା ମଝିରେ ସହର ଭିତରେ ବାଘଟିଏ ଦେଖି ଗାଡ଼ି ଘୋଡ଼ା ଅଟକାଇ ଲୋକେ ପ୍ରାଣ ବିକଳରେ ଧାଇଁବାକୁ ଲାଗିଲେ ଛାନିଆରେ କିଏ କେଉଁଠି ବାଡ଼େଇ ପିଟି ହୋଇଗଲାଣି ତା'ର ହିସାବ ନାହିଁ ଚାହୁଁ ଚାହୁଁ କଥାଟା ପ୍ରଘଟ ହୋଇଗଲା ଚାରିଆଡ଼େ ଜଙ୍ଗଲରୁ କେମିତି ବାଘଟାଏ ସହରକୁ ଚାଲିଆସିଛି ବୋଲି ଖବର ପାଇ ଜଙ୍ଗଲ ବିଭାଗ ଲୋକ ଧାଇଁ ଆସିଲେ ଗୋଡ଼ାଗୋଡ଼ି କରି ଶେଷକୁ ଜାଲ ଓ ଦଉଡ଼ି ପକାଇ କାବୁ କରିନେଲେ ବାଘକୁ ଗାଡ଼ିରେ ବସାଇ ନେଇ ଛାଡ଼ିଦେଲେ ନନ୍ଦନକାନନରେ ନନ୍ଦନକାନନର ତାରବାଡ଼ ଭିତରେ ରହିଲା ଚିତାବାଘ ଆଉ କେତୋଟି ବାଘଙ୍କ ସହ ଦୁଇ ଚାରି ଦିନ ରହିଲା ପରେ ସେ ଅନୁଭବ କଲା ତା ପାଇଁ ଏଇଟା ହିଁ ଉପଯୁକ୍ତ ସ୍ଥାନ ବିନା ପରିଶ୍ରମରେ ଏଠି ଖାଇବାକୁ ମିଳିଯାଉଛି ଠିକ୍ ସମୟରେ ଆରାମରେ ଖାଇ ଶୋଇବାକୁ ବହୁତ ସମୟ ମିଳୁଛି ଓହ୍ ସରଗ ସୁଖ ଆଉ କାହାକୁ କହନ୍ତି କି ଦିନେ ତାର ସାଙ୍ଗ ବାଘମାନଙ୍କ ଭିତରୁ ଜଣେ ପଚାରିଲା କ'ଣ ନୂଆ ଭାଇନା ଏଇଠି କେମିତି ଲାଗୁଛି ଚିତା ଆନନ୍ଦରେ କହିଲା ବା ଭାରି ବଢ଼ିଆ ଏମିତି ସୁନ୍ଦର ସ୍ଥାନ ଅଛି ବୋଲି ମୁଁ ଯାହା ଆଗରୁ ଜାଣିନଥିଲି ଅନ୍ୟ ବାଘଟି କହିଲା ଏମିତି ସରଗପୁର କଥା ଆଉ କାହାକୁ କହିବନି ଏଥର ଚିତା ଝାଡ଼ି ହୋଇପଡ଼ି କହିଲା ମୁଁ କ'ଣ ଏଡ଼େ ବୋକା ହୋଇଛି ଯେ ବଣଭାଲୁ ହେଟାଖଲିଆଙ୍କୁ ଏ ମାଗଣା ବସି ଖାଇବାର ସୁନ୍ଦର ସ୍ଥାନଟା ଦେଖାଇଦେବି বাঘটি তার অলসুয়া পাই এমিতি সারা জীবন বন্দী হয়ে রহলা পাই কুহা যায় অলসুয়া দুঃখ পায়